ବର୍ଷ ଲକ୍ଷାଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସେମାନେ ପୁରୀ ବୁଲିବା ସହିତ ପୁରୀର ସ୍ପେଶାଲ ମୁକ୍ତାକୁ ସେମାନେ କିଣିଥାନ୍ତି। ହେଲେ ସେ କେତେବେଳେ ମୁକ୍ତା କିଣିବାରେ ଠକାମିରେ ପଡ଼ନ୍ତି। ତେଣୁ କିଭଳି ଭାବେ ସେମାନେ ଠକାମିରେ ନ ପଡ଼ିବେ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲଗାଯାଇଛି ସଚେତନତା ହୋର୍ଡିଂ, ଯାହାଫଳରେ ପର୍ଯ୍ୟଟକମାନେ ଏହାକୁ ପଡ଼ି ଆଉ ଠକାମିରେ ପଡ଼ିବେ ନାହିଁ ବୋଲି ଆଶା କରାଯାଉଛି। ସାତପଡ଼ାରେ ପଥର ଏବଂ ମୁକ୍ତା ଏଇଟା ବହୁତ କାଂଶରେ ଫେକ୍ ବିକ୍ରି ହେଉଛି, କାରଣ ଏଇଟା ନା ମୁକ୍ତା କିମ୍ବା ପଥରର ମିଳିବା ଜାଗା ନୁହେଁ, କିନ୍ତୁ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ହୋଇ ଶସ୍ତାରେ କିଣିବେ ବୋଲି ଯେଉଁଟା କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଟୁରିଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଯେଉଁ ବର୍ତ୍ତମାନ ଗୋଟେ ବୋଟ୍ର ରେଟ୍ ଫିକ୍ସ କଲୁ, ସେ ବୋଟ୍ର ରେଟ୍ ଫିକ୍ସ ଆମର ବ୍ରହ୍ମଗିରି ପୁରୀରୁ ଆରମ୍ଭ କରି ସାତପଡ଼ା ଯାଏ ମରାଇଛି, ଏବଂ ତା ତଳେ ସେଠି ଆମେ ଲେଖିଛୁ ଯେ ବି ୱେର୍ ଅଫ୍ ଫେକ୍ ଷ୍ଟୋନ୍ ଆଣ୍ଡ ମୁକ୍ତା ସେଲର୍ସ। ନୂଆ ରେଟ୍ର ବୋଟ୍ ରେଟ୍ର ସାଇନେସ୍ ଗୁଡ଼ାକ ମାରୁଛୁ, ସେଥିରେ ମଧ୍ୟ ଗୋଟେ ଲାଇନ୍ ଲେଖିଛୁ ଯେ ଏ ଯେଉଁ ମୁକ୍ତା ହେଉ ବା ପଥର ହେଉ ସେ ଜାଗାରୁ କିଣନ୍ତୁ ନାହିଁ। କାରଣ ନିଶ୍ଚିନ୍ତ ସେଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହିସାବରେ ଯାଇକି ଲୋକମାନେ ସେଥିରେ ଉପକୃତ ହେବେ। ପୁରୀରୁ ସାତପଡ଼ା ଭିତରେ ବୋଟ୍ ଆସୋସିଏସନ୍ ସହ 30 ସାଇନେସ୍ ମାରୁଛୁ। 10 ମୁକ୍ତାକୁ 1000 କହୁଛନ୍ତି, ଲୋକ ବାର୍ଗେନ୍ କରିକି 400 ପାଇଲେ ବି ଖୁସି ହେଇଯାଉଛନ୍ତି, କିନ୍ତୁ ଭାରି ଦୁଃଖର କଥା ଏଇଟା କିଛି ମୁଷ୍ଟିମୟ ଲୋକ ଏଇ କାମଟା କରୁଛନ୍ତି, ଯେଉଁଟାକି ଷ୍ଟ୍ରଙ୍ଗ୍ ଆକ୍ସନ୍ ଯଦି କରାଯାଏ ତାହେଲେ ସେମାନଙ୍କୁ ବନ୍ଦ କଲେ ଏଇଟା ଆମର ଓଡ଼ିଶାର ଇମେଜ୍, ପର୍ଯ୍ୟଟକ ପାଇଁ ସୁରକ୍ଷା, ଆଉ ଆମର ଯେଉଁ ଓଡ଼ିଶା ଗୋଟେ ଭଲ ଡେଷ୍ଟିନେସନ୍, ଠକ ଡେଷ୍ଟିନେସନ୍ ନୁହେଁ, ସେଇ ମେସେଜଟା ଯିବ। ପୁରୀ ବୁଲିବାକୁ ଆସୁଛନ୍ତି ତ ସାବଧାନ, କୌଣସି ଜାଗାରୁ ମୁକ୍ତା ବା ମାଳି କିଣନ୍ତୁ ନାହିଁ, କାରଣ ଆପଣ ଠକାମିର ଶିକାର ହୋଇପାରିବେ। ଏଭଳି ଆମେ କହୁନୁ, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ସେସବୁ ଜାଗାମାନଙ୍କରେ ଲଗାଯିବ ସଚେତନତାର ହୋର୍ଡିଂ, ଏବଂ ଏହାକୁ ରୋକିବାରେ କିଭଳି ସମର୍ଥ ହେଉଛି ପ୍ରଶାସନ ତା ଉପରେ ରହିଛି ସମସ୍ତଙ୍କ ନଜର।